ଜିଲ୍ଲା ମୋର୍ନା କାର୍ତ୍ତିକ ପୁଞ୍ଜି କଳାହାଣ୍ଡି ଡ୍ରାଇଭର ମହାସଂଘ ଉପସଭାପତି ରୂପେ କାର୍ଯ୍ୟ କରୁଛେ ଜିଲ୍ଲା ଉପସଭାପତି। ଆଜି ଧର୍ମଘଟ କରିଛୁ ଆମେ 33 ଜିଲ୍ଲା 315 ବ୍ଲକ କାହିଁକିନା ଆମେ ସରକାର ପାଖରେ 3 ଥର ଯାଇକରି ଫେରି ସାରିଛୁ, ହତାଶିଆ ହେଇଯାଇଛୁ। ଆମର ଦାବିପତ୍ରଟା ଦେଇଥିଲୁ ସରକାର ପାଖରେ, ଗୋଟେ ଥର ପଦଯାତ୍ରା କରିକରି ଗଲୁ, ତାପରେ ନେକ୍ସଟ ଅକ୍ଟୋବର 18 ଆମେ ଦଣ୍ଡପଦ କରିକରି ମୁଡ଼ିଆ ମାରିପାରି କରୁ। ନବୀନ ସରକାର ସେନ ରିସିଭ୍ କଲେ ଆମର ଦାବିପତ୍ରକୁ, ଆଉ ଡିକ୍ଲାର କରମୁ ଡିସେମ୍ବର 15 ପହେଲେ ଡିସେମ୍ବର 15 ଡିକ୍ଲାର ନେଇ କରି ଆମେ ନିଷ୍ପତ୍ତି ନେଲୁ। ରାଜ୍ୟ କମିଟି ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ଜିଲ୍ଲା 30 ଜିଲ୍ଲା 315 ବ୍ଲକ ମାନ ସମସ୍ତେ ମାର୍ଚ୍ଚ 15 ଧର୍ମଘଟରେ ବସିବେ। ଯେହେତୁ ଆମେ ସଦାସର୍ବଦା ପ୍ରଶାସନ ହଉ, ସରକାର ହଉ, ଜନସାଧାରଣ ହଉ, ପବ୍ଲିକ ହଉ, ସମସ୍ତଙ୍କ ସେବା କରିଚାଲୁ। ଆମେ ଜନ୍ମ ହେଲା ଛୁଆକୁ ବି ଇସୁକୁ ନେଇକରି ଯାଉଛୁ, ମରିଗଲା ଜଣେ ଡେଡ଼ ବଡ଼ି ପର୍ଯ୍ୟନ୍ତ ବୋହୁଛୁ, ମାଲବୋହି ଗାଡ଼ି, ପେଟ୍ରୋଲ ଡିଜେଲ ସମସ୍ତ ଗାଡ଼ି ଆମେ ଚଲାଉଛୁ। ଯେହେତୁ ଆଜି ନିଜର ହକ୍ ସମ୍ମାନର ଲାଗି ଆମେ ମାତ୍ର 10 ଦାବି ମାଗିଛୁ। ଗୋଟେ ଦାବି ହେଲା ଇନ୍ସୁରାନ୍ସ, ଜଣେ ଡ୍ରାଇଭରଟା ଏକ୍ସପାୟାର କରିଗଲା ତାର ପରିବାରକୁ କିଛି ଗୋଟେ ସାହାଯ୍ୟ ମିଳୁ ସରକାର ତରଫରୁ କରିକରି। ଦ୍ୱିତୀୟରେ ଜନସାଧାରଣ ଆମର ଯେନ୍ତାକି ଛୁଆ ପିଲାମାନଙ୍କୁ ଆମ ଡ୍ରାଇଭର ଯେତିକି ଉଚ୍ଚ ଶିକ୍ଷାରେ ପଢ଼େଇ ପାରମୁ। ତୃତୀୟରେ ହେଲା ପ୍ରତ୍ୟେକ 100 କିଲୋମିଟର ଆମକୁ ଗୋଟେ ବିଶ୍ରାମଗାର ଲାଟ୍ରିନ୍ ବ୍ୟବସ୍ଥାର କରାଯାଉ, ଯେହେତୁ ଆମେ ସ୍ୱଚ୍ଛ ଭାରତ ବୋଲିକରି ଭୂତଲ ଧରିକି ଝାଡ଼ା ଫେରବାର ଲାଗି ଯାଉଛୁ। ଚତୁର୍ଥରେ ହେଲା ଗୋଟେ ଡ୍ରାଇଭର ପି ଯଦି ଚ ଆମର ଆଖି ଦୃଷ୍ଟିଟା କମିଗଲା, 60 ବର୍ଷ ହେଲା ଡ୍ରାଇଭର ଭତ୍ତା ଗୋଟେ ମିଳୁ, କିନ୍ତୁ ସରକାର ଆମକୁ ଭଣ୍ଡେଇ ଚାଲିଲା, ପ୍ରତିଶ୍ରୁତି ଦେଇ ଚାଲିଲା। ଜଣେ ସାପ କାମୁଡ଼ି ଦେଲେ 2 ଲକ୍ଷ ଟଙ୍କା ଦେଉଛେ, ପାଣି ବୁଡ଼ି ଗଲେ 40 ଲକ୍ଷ ଟଙ୍କା ଦେଉଛେ, 40,000 ଦେଉଛେ, 50,000 ଦେଉଛେ, କିନ୍ତୁ ଡ୍ରାଇଭର ସମାଜ ଆଜି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲୁଛେ, କିନ୍ତୁ ଡ୍ରାଇଭର ସମାଜ କ'ଣ ଦେଖା କରୁଥିବାରୁ ସରକାର ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି 15 ତାରିଖ। ଆଜ୍ଞା, ଆପଣଙ୍କର ଆନ୍ଦୋଳନ କଳାହାଣ୍ଡି ଜିଲ୍ଲାର କେଉଁ ଅଞ୍ଚଳ ରହୁଛି, କ'ଣ କ'ଣ ଆନ୍ଦୋଳନ ହେଉଛି? ଆମର 13 ବ୍ଲକରେ ଅଛି, ଆମେ ଅଖଚକ ବନ୍ଦ 3 ଚକିଆରୁ ଆରମ୍ଭ କରିକରି, କିନ୍ତୁ ଆମେ ଛାଡ଼ୁଛୁ ରାଜ୍ୟ କମିଟିର ଆଉ ପ୍ରଶାସନ ଗାଡ଼ିକୁ ଆମେ ଛାଡ଼ୁଛୁ, ଆମ୍ବୁଲାନ୍ସକୁ ଛାଡ଼ୁଛୁ, ପରୀକ୍ଷା ଗାଡ଼ିକୁ ଛାଡ଼ୁଛୁ, ଏମର୍ଜେନ୍ସି ଯେଉଁ ଜରୁରୀ କାଲି ଗାଡ଼ିମାନେ ଆସୁଛି ତାକୁ ଛାଡ଼ୁଛୁ, କିନ୍ତୁ ଆମ ଡ୍ରାଇଭର ସମାଜର ଯେକୌଣସି ଡ୍ରାଇଭର ଭାଇ ଯେଉଁ ଗାଡ଼ି ଚଲାଉଛେ ତାକୁ ଓହ୍ଲାଉଛୁ। ସେ ରାଜରାସ୍ତାରେ ବସିବା ଡ୍ରାଇଭର ସମାଜର ଏଇଟା ହକ୍ ସମ୍ମାନର ଲାଗି ଲଢ଼େଇ ହେ ସରକାର ସହିତ, ଆମେ ଜନସାଧାରଣ ସହିତ ନେଇସେ କି କୌଣସି ବ୍ୟକ୍ତି ସହିତ ନୁହଁ ଆସେ। କିନ୍ତୁ ଆଜି ପ୍ରେସ୍ ମିଡ଼ିଆବାଲା ଭାଇମାନଙ୍କୁ ବି କୋଟି କୋଟି ପ୍ରଣାମ କରିବି, ଯାହା ହଉ ତାଙ୍କର ବି କିଛି ଅନୁମତି ଅଛି, ସାହାଯ୍ୟ ସହଯୋଗ କରୁଛନ୍।